ନମସ୍କାର, ମୁଁ ମଧୁସ୍ମିତା। ମୋର ଏହି ଓଟି ମଧୁ ଚ୍ୟାନେଲକୁ ମୋ ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ପ୍ରଥମେ ସ୍ୱାଗତ। ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ ଛୋଟ ପିଲାମାନଙ୍କୁ କିପରି ଅକ୍ଷର ଶିଖିବା ପାଇଁ ଆଗ୍ରହ ସୃଷ୍ଟି କରିବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଆକୃତି ପ୍ରଥମେ ଶିଖାଇବା, ଯାହାଫଳରେ ସେମାନେ ଅତି ସହଜରେ ଅକ୍ଷର ଗୁଡ଼ିକୁ ଲେଖିବାରେ କଷ୍ଟ ଅନୁଭବ କରିବେ ନାହିଁ, ସେଥିପ୍ରତି ଯତ୍ନବାନ ହେବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ କ'ଣ କରିବା? ପିଲାମାନଙ୍କର ଆଗ୍ରହ ସୃଷ୍ଟି ପାଇଁ ଗୋଟେ ପ୍ଲେନ୍ ପେପର୍ ନେବା, ସାଧା ପେପର୍। ସେ ପେପର୍କୁ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଯେପରି ଭିଡ଼ିଓରେ ଦେଖାଉଛି, ଯେମିତି ଗୋଟେ ପ୍ଲେନ୍ ପେପର୍, ସେମିତି ଗୋଟେ ପ୍ଲେନ୍ ପେପର୍କୁ ଆମେ ନେବା ଏବଂ ମୁଁ ଯେମିତି ସମାନ ସମାନ ଭାବରେ ସେଥିରେ ଗାର ଟାଣିଛି, ସେମିତି ସେଥିରେ ଗାର ପକାଇବା। ଏବଂ କ'ଣ କରିବା ନା, ବିଭିନ୍ନ ପ୍ରକାରର କଲର୍ କଲର୍ ସ୍କେଚ୍କୁ ନେବା, ବିଭିନ୍ନ ରଙ୍ଗର ସ୍କେଚ୍ ନେବା। ସେଇ ରଙ୍ଗର ସ୍କେଚ୍କୁ ନେଇ ଆମେ କ'ଣ କରିବା? ଭିଡ଼ିଓରେ ଦେଖାଯାଉଥିବା ଆକୃତିକୁ ଆମେ ପ୍ରଥମେ ବିନ୍ଦୁ ବିନ୍ଦୁ କରି ଆଙ୍କିବା। ଖୁବ୍ କମ୍ କମ୍ ଡିଷ୍ଟାନ୍ସରେ ବା କମ୍ କମ୍ ବ୍ୟବଧାନରେ ଆମେ ବିନ୍ଦୁ ଗୁଡ଼ିକୁ ବସେଇବା, ଯେମିତି ପିଲାଟି ସହଜରେ ବିନ୍ଦୁ ଗୁଡ଼ିକୁ ଯୋଡ଼ି ପାରୁଥିବ। ପ୍ରଥମେ ଆମେ ଏମିତି ତେର୍ଛା କରି ଗାର ପାଇଁ ଏମିତି ବିନ୍ଦୁ ଗୁଡ଼ିକୁ ଦେବା, ବାଁ ପଟକୁ ଢଳେଇକି, ତାପରେ ଡାହାଣ ପଟକୁ ଢଳେଇକି। ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, କାରଣ ଯେହେତୁ ଆମେମାନେ କଷ୍ଟ କରିବା, ଆମ ପିଲାମାନେ ମଧ୍ୟ ସେହି ହିସାବରେ ଅକ୍ଷରକୁ ସହଜରେ ଶିଖିପାରିବେ। ଥାର୍ଡ଼ ଲାଇନ୍ରେ ଆମେ କ'ଣ କରିବା? ସିଧା ଗାର ପାଇଁ ବିନ୍ଦୁ ଗୁଡ଼ିକୁ ଦେବା। ଚତୁର୍ଥ ଲାଇନ୍ରେ ଗାର ଗୁଡ଼ିକୁ ଆମେ ଯେଉଁଟା କହନ୍ତି ଆମର ସ୍ଲିପିଂ ଲାଇନ୍, ତ ସେ ହିସାବରେ ବିନ୍ଦୁ ଗୁଡ଼ିକୁ ଆମେ ବସେଇବା। ପଞ୍ଚମ ଲାଇନ୍ରେ ଆମେ ଅର୍ଦ୍ଧଚନ୍ଦ୍ରାକୃତି ବିନ୍ଦୁ ଗୁଡ଼ିକୁ ଦେବା। ଯେତେବେଳେ ଅର୍ଦ୍ଧଚନ୍ଦ୍ରାକୃତି ଆକୃତିର ବିନ୍ଦୁ ଗୁଡ଼ିକ ଆପଣ ଦେଇଦେବେ, ତାକୁ ଓଲଟା ଭାବରେ ମଧ୍ୟ ଆଉ ଥରେ you ଆକୃତିର ଦେବା। ପରେ ତାକୁ ଆମେ ଗୋଟିଏ ଗୋଲ ବା ଶୂନ ଯାହାକୁ କୁହନ୍ତି, ଶୂନ ଭଳି ବିନ୍ଦୁ ଗୁଡ଼ିକୁ ଦେବା, ଶୂନ ଆକୃତିର ବିନ୍ଦୁ ବସେଇବା। ତାପରେ କ'ଣ କରିବା? ଆଉ ହଁ, ଆପଣମାନେ ଏଇଠି ମନେ ରଖିବେ ଯେ ପିଲାକୁ ଯେତେବେଳେ ବିନ୍ଦୁ ବିନ୍ଦୁ ଆକୃତିର ଆପଣ କିଛି ବି ଗୋଟେ ଜିନିଷ କରିବାକୁ ଦେବେ, ସେହି ସମୟରେ କ'ଣ କରିବେ? ମନେ ରଖିଥିବେ, ବିଭିନ୍ନ ପ୍ରକାର ରଙ୍ଗକୁ ବଦଳାଉଥିବେ, ଗୋଟେ ପ୍ରକାର ସ୍କେଚ୍ରେ କରିବେନି। ଆଉ ତାପରେ ଆମେ କ'ଣ କରିବା? ଗୋଟେ ତରଙ୍ଗ ଆକୃତିର ସେପ୍ ମଧ୍ୟ ଦେବା। ଯେମିତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେହିପରି କରିନେବେ। ତାପରେ କ'ଣ କରିବେ ନା, ପିଲାକୁ ଆପଣ ଆଗେ ପ୍ରଥମେ ଦେଖେଇବେ କେମିତି ବିନ୍ଦୁକୁ ବିନ୍ଦୁ ଯୋଡ଼ାଯାଉଛି ଏବଂ ପିଲାକୁ ଡାକିବେ, ତାକୁ ଦେଖେଇବେ, ମାମା କି ବାବା ଦେଖ, ମୁଁ ଏମିତି ବିନ୍ଦୁ ବିନ୍ଦୁ ଯୋଡ଼ୁଛି, ତୁମେ ଯୋଡ଼ି ପାରିବ କି? ପିଲା ଅତି ଆଗ୍ରହର ସହିତ, ତାକୁ ଯଦି ଗୋଟିଏ କଲର୍ ସ୍କେଚ୍ ଦେଇଦେବେ ଆପଣ, ସେ ଅତି ଆଗ୍ରହର ସହିତ ଦେଖିବେ ଆପଣଙ୍କ ପାଖରେ ମାମା କି ବାବା କରୁଛନ୍ତି, ମୁଁ ବି କରିବି, ଏହା ଭାବିକି ସେ ମଧ୍ୟ ଆପଣଙ୍କ ପାଖରେ ବସିବ। ଏମିତି ଡେଲି ଡେଲି ପ୍ରତିଦିନ ଆପଣ ଯଦି କ'ଣ କରିବେ ନା ପିଲାକୁ ଏମିତି ବିନ୍ଦୁ ଗୁଡ଼ିକୁ ଯୋଡ଼ିବାକୁ ଦେବେ, ଦେଖିବେ ଆପଣ ଆମ ଅକ୍ଷର ଅ ଠୁ ଲ ପର୍ଯ୍ୟନ୍ତ ଯେତିକି ଅକ୍ଷର ଅଛି ବା ଏ ବି ସି ଡ଼ି ଅଛି, ତା'ର ବିଭିନ୍ନ ପ୍ରକାର ସେପ୍ ଯେତେବେଳେ ପିଲା ଶିଖିଯିବ, ସେତେବେଳେ ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି।